ତ ଏବେ ଏବେ ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ମୋ ସ୍କିମ୍ ପୋର୍ଟାଲ ଯୋଜନା। ତ କ'ଣ ଆସିଛି ଏଇ ଯୋଜନା ବିଷୟରେ ପୁରା ଇନଫର୍ମେସନ୍ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ଘୋଷଣା କରିଥାନ୍ତି। ତଥାପି ଏହି ଯୋଜନାଗୁଡ଼ିକ ବିଷୟରେ ସଠିକ୍ ଏବଂ ସମ୍ପୂର୍ଣ୍ଣ ସୂଚନା ପାଇବା ଅନ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ କଷ୍ଟକର କାର୍ଯ୍ୟ ହୋଇପଡ଼େ। ଗୁଗଲରେ ଯେକୌଣସି ସ୍କିମ୍ ଖୋଜିବା ସହିତ ଅନେକ ଗୁଡ଼ିଏ ୱେବସାଇଟ୍ ସ୍କିମ୍ ବିଷୟରେ ସୂଚନା ପ୍ରଦାନ କରିଥାଏ। ତଥାପି ଠିକ୍ ସୂଚନା ସମ୍ବନ୍ଧରେ ଏକ ପ୍ରଶ୍ନ ମନରେ ରହିଯାଇଥାଏ। ଯଦି ଏହା ମଧ୍ୟ ଆପଣଙ୍କ ସହିତ ଘଟେ, ତେବେ ଏହି ପ୍ରବନ୍ଧଟି ଆପଣଙ୍କ ପାଇଁ ଉପଯୋଗୀ ସୂଚନା ହେବାକୁ ଯାଉଛି। ଆପଣ ଜାଣିଛନ୍ତି କି, ଏହି ଯୋଜନାଗୁଡ଼ିକ ଯାଞ୍ଚ କରିବା ପାଇଁ ଭାରତ ସରକାର ଏକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରୁଛନ୍ତି। ଆପଣଙ୍କ ପାଇଁ ସରକାର ଘୋଷଣା କରିଛନ୍ତି ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ମୋ ସ୍କିମ୍ ପୋର୍ଟାଲ ଯୋଜନା। ଗୋଟିଏ ପୋର୍ଟାଲରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇଯାଇପାରିବେ। ଭାରତ ସରକାର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ପାଇଁ ଏକକ ପ୍ଲାଟଫର୍ମ ପ୍ରଦାନ କରିବା ପାଇଁ ଉପସ୍ଥାପନା କରିଛନ୍ତି, ଯେଉଁ ପ୍ଲାଟଫର୍ମର ନାଁ ହେଉଛି www.myscheme.gov.in ଏବଂ ଏହି ଯୋଜନାର ନାଁ ହେଉଛି ମୋ ସ୍କିମ୍ ପୋର୍ଟାଲ ଯୋଜନା। ଏବଂ ଏହି ମୋ ସ୍କିମ୍ ପୋର୍ଟାଲ ଯୋଜନା ଦ୍ୱାରା ଆପଣଙ୍କୁ ଏକକ ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ନୂଆ ନୂଆ କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ ହେଉଥିବା ଯୋଜନା ଏବଂ ନୂଆ ନୂଆ ରାଜ୍ୟ ସରକାରଙ୍କ ଦ୍ୱାରା ଲଞ୍ଚ ହେଉଥିବା ଯୋଜନା ସବୁ ତଥ୍ୟ ଏହି ଗୋଟିଏ ୱେବସାଇଟ୍ରେ ପାଇଯାଇପାରିବେ। ଆଉ ସବୁ ସଠିକ୍ ଇନଫର୍ମେସନ୍ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଏହି ୱେବସାଇଟ୍ରୁ ଆପଣ ସଂଗ୍ରହ ମଧ୍ୟ କରିନେଇପାରିବେ। ଏହି ପୋର୍ଟାଲରେ 1470ରୁ ଅଧିକ ସ୍କିମ୍ ତାଲିକାଭୁକ୍ତ ହୋଇଛି। ଏହି ଯୋଜନାଗୁଡ଼ିକ ମଧ୍ୟରୁ 500ରୁ ଅଧିକ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ 970ରୁ ଅଧିକ ଯୋଜନା ରାଜ୍ୟ ଏବଂ କେନ୍ଦ୍ର କ୍ଷେତ୍ର ଯୋଜନା ଯୋଡ଼ି ହୋଇ ରହିଛି।